ଇଏ ସବୁ କାର୍ତ୍ତିକ ମାସରେ ହେଇଛି। ଗଲା ଗୋବର୍ଦ୍ଧନ ଉତ୍ସବ କାଳୀ ପୂଜା ପରଦିନ ପ୍ରତିପଦ ଦିନ, ସେଦିନ ହେଉଛି ଅନ୍ନକୂଟ ମହୋତ୍ସବ, ଗୋବର୍ଦ୍ଧନ ମହୋତ୍ସବ। ଇଏ ସମସ୍ତ ଲୀଳା କାର୍ତ୍ତିକ ମାସରେ ହେଇଥିବାରୁ କାର୍ତ୍ତିକ ମାସକୁ ଅତ୍ୟନ୍ତ ପବିତ୍ର ମାସ ବୋଲି କୁହାଯାଏ ଏବଂ ୟାକୁ ଦାମୋଦର କାହିଁକି କୁହାଯାଏ ନା, ଦାମ ମାନେ ଦଉଡ଼ି। ସଂସ୍କୃତରେ ଯୋଉଟା ଦାମ, ଦାମ ନା ସଂସ୍କୃତ ଶବ୍ଦ, ଓଡ଼ିଆରେ ହେଉଛି ଦଉଡ଼ି, ରଜୁ। ଉଦର ମାନେ ଉଦର, ପେଟ, କମର। ଭଗବାନଙ୍କୁ ମା ଯଶୋଦା ତାଙ୍କ କମରରେ ଦଉଡ଼ି ବାନ୍ଧିକି ଉଦୁଖଳରେ ବାନ୍ଧି ଦେଇଥିଲେ। ଉଦୁଖଳ, ଏଇ ଉଦୁଖଳରେ ବାନ୍ଧି ଦେଇଥିବାରୁ ଏଇ ଲୀଳା ଜାମଳାର୍ଜୁନ ଭଞ୍ଜନ ହେଇଥିଲେ, ତେଣୁ ଦାମୋଦର ତାଙ୍କ ନାଁ ହେଲା। ସେଥିପାଇଁ ଏ କାର୍ତ୍ତିକ ବ୍ରତକୁ ଦାମୋଦର ବ୍ରତ ବୋଲି କୁହାଯାଏ। ଆପଣ ଦେଖନ୍ତୁ, ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଇଗଲେ, ତେବେ ଏ ଦାମୋଦର ଲୀଳା ଟିକେ ଆଜି ଆଲୋଚନା କରିବା। କାର୍ତ୍ତିକ ମାସ ଭଗବାନ ଯେତେବେଳେ ଜନ୍ମ ହେଲେ ଦେବକୀ ଗର୍ଭରେ, ସେତେବେଳେ ସିଏ ପେଟରୁ ବାହାରି ନଥିଲେ, ପ୍ରସବ ଦ୍ୱାରରେ ଜନ୍ମ ହେଇନାହାନ୍ତି, ସେ ପ୍ରକଟ ହେଲେ। କେମିତି ଜନ୍ମ ହେଲେ ନା, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଜନ୍ମ ହେଲେ। ଆଉ ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଜନ୍ମ ହେଲେ, ଚେତା ଆସିଲା ମା ଦେବକୀଙ୍କର। ସିଏ ଦେଖିଲେ ସ୍ୱୟଂ ଭଗବାନ ଛିଡ଼ା ହେଇଛନ୍ତି। ତାଙ୍କୁ ସ୍ତୁତି କଲେ ଏବଂ କହିଲେ, ପ୍ରଭୁ ଆପଣ ଏଠି ଜେଲଖାନାରେ? କହିଲେ, ମୁଁ ହିଁ ତମ ପୁତ୍ର ରୂପରେ ଆସିଛି। କହିଲେ, ପ୍ରଭୁ ଆପଣ ଏମିତି ଭଗବାନ ରୂପରେ ଆସିଛନ୍ତି, ନାରାୟଣ ରୂପରେ ଆସିଛନ୍ତି, ଇଏ କଂସ ଦେଖିଲେ ଜାଣିନବ ଆପଣ ହିଁ ଭଗବାନ ଜନ୍ମ ହେଇଛନ୍ତି, ମାରିଦେବ ସିଏ। ଭଗବାନ କହିଲେ, ମୁଁ ଏଇଥିପାଇଁ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆବିର୍ଭାବ ହେଲି। ତୁମେ ତିନି ଜନ୍ମ ମୋତେ ତପସ୍ୟା କରିଛ। ପୂର୍ବ ଜନ୍ମରେ ଥିଲେ କଶ୍ୟପ ଆଉ ଅଦିତି, ତା ପୂର୍ବ ଜନ୍ମରେ ଥିଲ ପୃଷ୍ଣୀ ଆଉ ସୁତପା। ଏମିତି ତିନି ଜନ୍ମ ତୁମେ ମୋତେ ତପସ୍ୟା କରିଛ ପୁତ୍ର ରୂପରେ ପାଇବା ପାଇଁ। ପୁନଃ ଧାରା ଏବଂ ଦ୍ରୋଣରା ନାମକ ଦି ଜଣ ବ୍ରାହ୍ମଣ ବ୍ରାହ୍ମଣୀ ମୋତେ ତପସ୍ୟା କରିଛନ୍ତି ବାତ୍ସଲ୍ୟ ପ୍ରେମରେ ପାଇବା ପାଇଁ। ସେ ବି ଜନ୍ମ ହେଇଛନ୍ତି ଗୋପପୁରରେ ନନ୍ଦ ଆଉ ଯଶୋଦା ରୂପରେ। ତାଙ୍କର ପୂର୍ବ ଜନ୍ମ ଥିଲା ଧାରା ଆଉ ଦ୍ରୋଣ। ତେଣୁ ଏଇ କଥା ତୁମକୁ ମୁଁ ସ୍ମରଣ କରିବା ପାଇଁ ଏତାନି ଜନ୍ମାନି ଚ ସ୍ମରୟାମି ଚ ତେ। ଏଇସବୁ ଜନ୍ମ କଥା, ତୁମେ ଯୋଉ ତପସ୍ୟା କରିଥିଲ, ଏଇ କଥା ତୁମକୁ ସ୍ମରଣ କରିବା ପାଇଁ ମୁଁ ଆଜି ବଡ଼ ହେଇକି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିଲି। ଏବେ ମୁଁ ଛୋଟ ହେଇଯାଉଛି। ଛୋଟ ହେଇଗଲେ ଆଉ କୁଆଁ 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 କି କାନ୍ଦିଲେ। ଆଉ ଯେତେବେଳେ କୁଆଁ କୁଆଁ କାନ୍ଦିଲେ, ଇଏ କୁଆଁ ଶବ୍ଦରେ ନିଦ କାହାରି ଭାଙ୍ଗିଲାନି। ଏଇ ଶବ୍ଦରେ ଏମିତି ଏକ ମୋହ ଥିଲା ଯେ ସବୁ ମୋହିତ ହେଇଗଲେ, ସବୁ ଅଚେତ ହେଇଗଲେ ଏଇ କୁଆଁ ଶବ୍ଦରେ। ଏ ଶବ୍ଦରେ ଥିଲା କି ଶବ୍ଦ କିଏ ସୃଷ୍ଟି କରିଥିଲା ନା ଯୁଗମାୟା। ଯୁଗମାୟା ଏ ଶବ୍ଦ ସୃଷ୍ଟି କରିଥିଲା। ଏଇ ଯୁଗମାୟାଙ୍କର।